କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢ଼ିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଆଜିର ଭିଡ଼ିଓଟି ସାଧାରଣ ଜ୍ଞାନ ଉପରେ ସେ ସାଧାରଣ ଜ୍ଞାନରୁ ଆମେ ଜାଣିବା ଭାରତର ସେଇ ପ୍ରଥମ ଭାରତୀୟଙ୍କ ନାଁ ଯିଏକି ଅନେକ ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ଭାରତକୁ ଆଗେଇ ନେବାରେ ତାଙ୍କର ଯୋଗଦାନ ବହୁଳ ପରିମାଣରେ ରହିଛି ତାହେଲେ ଆମେ ସେଇ 15ଟି ପ୍ରଶ୍ନ ନେବା ଆଉ 15ଟି ପ୍ରଶ୍ନର ଉତ୍ତର ବାହାର କରିବା କି କିଏ ଥିଲେ ସେ ପ୍ରଥମ ଭାରତୀୟ ତ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ପ୍ରତିଭା ଦେବସିଂହ ପାଟିଲ ଭାରତର ପ୍ରଥମ ପ୍ରଧାନ ବିଚାରପତି କିଏ ଥିଲେ ହରିଲାଲ ଜେକିନ୍ସନ ଦାସ କନିଆ କିଏ ଲୋକସଭାର ପ୍ରଥମ ବାଚସ୍ପତି ଥିଲେ ଗଣେଶ ବାସୁଦେବ ମାମ୍ବଲକର ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ ଡକ୍ଟର ରାଧାକ୍ରିଷ୍ଣନ କିଏ ଲୋକସଭାର ପ୍ରଥମ ମହିଳା ବାଚସ୍ପତି ଥିଲେ ମୀରା କୁମାର ମହାକାଶକୁ ଯାଇଥିବା ପ୍ରଥମ ଭାରତୀୟ କିଏ ଥିଲେ ରାକେଶ ଶର୍ମା କିଏ ପ୍ରଥମ ମହିଳା ମହାକାଶଚାରୀ ଥିଲେ ଭାରତରୁ କଳ୍ପନା ଚାୱଲା ପ୍ରଥମ ଭାରତୀୟ ରାଜ୍ୟପାଳ କିଏ ଥିଲେ ସି ରାଜଗୋପାଳଚାରୀ ଭାରତର ପ୍ରଥମ ପାଇଲଟ କିଏ ଥିଲେ ଜେ ଆର୍ ଡି ଟାଟା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ ଯାହାର ନାଁ କି ହେଗ୍ ର ପ୍ରଥମ ଭାରତୀୟ ରାଷ୍ଟ୍ରପତି କିଏ ଥିଲେ ଡକ୍ଟର ନାଗେନ୍ଦ୍ର ସିଂ ପରମବୀର ଚକ୍ର ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ କିଏ ମେଜର ସୋମନାଥ ଶର୍ମା ପ୍ରଥମ ଭାରତୀୟ ନୋବେଲ ପୁରସ୍କାର ବିଜେତା କିଏ ଥିଲେ ରବୀନ୍ଦ୍ରନାଥ ଟାଗୋର ତ ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖିଲେ ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କର ସେମାନେ ବି ଜାଣନ୍ତୁ ଆଉ ଭିଡିଓକୁ ଲାଇକ୍ କର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଦେଖା ହେବ ଆଗାମୀ ଭିଡିଓରେ ଭଲରେ ରୁହ ସୁସ୍ଥରେ ରୁହ ମୋତେ ଅନୁମତି ଦିଅ ବାଏ।